ସୁପ୍ରଭାତମ। ସମସ୍ତ ଭାଇ ଭଉଣୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅନ୍ତରଙ୍ଗ ପ୍ରଣାମ। ଆଶା କରୁଛି ମା ବାଗ୍ଦେବୀ ଶାରଦାଙ୍କ ନିକଟରେ ଆପଣମାନେ ସମସ୍ତେ କୁଶଳ ମଙ୍ଗଳରେ ରହିଥିବେ। ଆଜିର କାହାଣୀଟିର ନାଁ ହେଉଛି ସିଂହ ଓ ମୂଷା। ଗୋଟିଏ ବଡ଼ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେଇ ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ମୂଷାମାନେ ତ ଦେଖିଥିବ ତୁମେ, ଘରେ କେମିତି ଛୋଟ ଛୋଟ ମୂଷା ଏପଟେ ସେପଟେ ରହନ୍ତି ନା ନାହିଁ? ଠିକ୍ ସେହିପରି ସେମିତିଆର ମୂଷା ସେଇ ବରଗଛ ମୂଳରେ ଗାତ କରି ରହୁଥିଲେ। ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା, ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇ କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ? ମୁଁ ଆଜି ତୋତେ ମାରିଦେବି। ହଁ। ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା। ଥରି ଥରି କହିଲା, ମହାରାଜ, ମୋର ଭୁଲ ହୋଇଛି। ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହସିଲା। ହା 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 ହା, ତୁ ଏଡ଼ିକିଟିଏ ମୂଷା ଛୁଆ, ତୁ ମୋତେ ସାହାଯ୍ୟ କରିବୁ? ଫୁଙ୍କିଦେଲେ ଉଡ଼ିଯିବୁ, କହୁଛୁ କ'ଣ ନା ମୋତେ ଉପକାର କରିବୁ? ହଉ ହଉ, ଯା ଯା ଯା, ଆଜି ତୋତେ ଦୟାକରି ଛାଡ଼ିଦେଲି। ସିଂହ ମୂଷାଟିକୁ କ'ଣ କଲା? ଛାଡ଼ିଦେଲା। ଆଉ ଦିନକର କଥା, ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରରେ ଗର୍ଜନ କରୁଥାଏ, ହଁ। କିନ୍ତୁ ଫାଶକୁ ଟାଣିଲା, ହେଲେ ଫାଶ ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆ ଶୁଣିଲା। ସେ ପାଖ ଦେଇ ଯାଉଥିଲା, ସେ ମୂଷା ଛୁଆ ଶୁଣିଲା। ସିଏ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟିଦେଲା। ମୂଷାର ତ ଦାନ୍ତ ମୁନିଆ ମୁନିଆ, ଜାଣିଥିବ। ତମ ଘରେ କପଡ଼ା ପତ୍ର ହଉ କିମ୍ବା ବହି ଖାତା ସବୁ କାଟି ଦେଉଛି ମୂଷା, ଜାଣିଥିବ। ସେମିତି ତାର ସେଇ ମୁନିଆ ମୁନିଆ ଦାନ୍ତରେ ସେଇ ଜାଲଟିକୁ ଟିକି ଟିକି କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ଆଉ ଏଥର ବୁଝିଲା ଯେ ମୁଁ ଯାହାକୁ ଖୁବ୍ ଛୋଟ ବୋଲି ଭାବୁଥିଲି, ସିଏ ଆଜି ମୋର ଜୀବନ ବଞ୍ଚେଇଛି। ତେଣୁ ତାକୁ କ'ଣ କଲା? ସାବାସି ଦେଲା, ତା ଉପରେ ଖୁସି ହେଲା। ସେଇ ଦିନଠାରୁ ମୂଷା ଛୁଆକୁ ସିଂହ କ'ଣ କଲା ନା ସାଙ୍ଗ କରିଦେଲା। ଦୁଇ ଜଣ ସାଙ୍ଗ ହୋଇକି ଖୁସିରେ ଜଙ୍ଗଲ ଭିତରେ ରହିଲେ। ବଢ଼ିଆ ଲାଗୁଛି ନା ଗପଟି? ସମସ୍ତେ ଅଭ୍ୟାସ କରିବ ଆଉ ମାମାମାନଙ୍କୁ ଶୁଣେଇବ। ଶୁଣେଇବ ନା ସମସ୍ତେ ସୁନା ପିଲା? ତାହେଲେ ଆଜି ପାଇଁ କାହାଣୀଟା ଏଇଠି ଶେଷ ହେଲା। ନମସ୍ତେ।